ପୁରୀ ଜଗନ୍ନାଥ ମନ୍ଦିର କହିଲେ ଆମେମାନେ ସମସ୍ତେ ଜାଣିଥାଉ। ପ୍ରତିବର୍ଷ ଆମ ଓଡ଼ିଶାରେ, ଭାରତରେ ଓ ବିଶ୍ୱରେ ରଥଯାତ୍ରା ମନା ହୋଇଥାଏ। ପୁରୀରେ ରଥଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ବନାଯାଇଥିଲା, କିନ୍ତୁ ଏବେ ବି ପୁରୀର ଜଗନ୍ନାଥ ମନ୍ଦିରରେ ଅଦ୍ଭୁତ ରହସ୍ୟ ଭରି ରହିଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଟପିକ୍ ଫ୍ୟାକ୍ଟସ୍ ଏବାଉଟ୍ ପୁରୀ ଜଗନ୍ନାଥ ଟେମ୍ପଲକୁ ଆରମ୍ଭ କରିବା। ନମ୍ବର 1, ପ୍ରକୃତିର ରହସ୍ୟରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ନମ୍ବର 2, ଦିନ କିମ୍ବା ରାତି ସମୟରେ ପ୍ଲେନ୍ କିମ୍ବା ପକ୍ଷୀ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ନମ୍ବର 3, ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରରେ ଏମିତି ଏକ ରହସ୍ୟ ଅଛି ଯେ ଯେତେବେଳେ ଆପଣ ପୁରୀର ଯେକୌଣସି ବି ଜାଗାରୁ ଠିଆ ହୋଇ ଦେଖିବେ, ସେତେବେଳେ ଏହି ନୀଳଚକ୍ର ଆପଣଙ୍କ ସାମ୍ନାରେ ମୁହଁ କରିଲା ଭଳିଆ ଦେଖାଯିବ। ନମ୍ବର 4, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଜୁଆର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀରେ ଅନ୍ୟ ଜାଗାରେ ଠିଆ ହେଲେ ସମୁଦ୍ର ଧ୍ୱନି ଶୁଣାଯିବ। ନମ୍ବର 5, ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ଓ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ ହୋଇଥାଏ। ଏବେ ବି ଏହି ପ୍ରସାଦ ବଳେ ନାହିଁ କିମ୍ବା ନିଅଣ୍ଟ ହୁଏ ନାହିଁ, ସେ ହଜାର ସଂଖ୍ୟାରେ ଲୋକ ଆସନ୍ତୁ କିମ୍ବା ଲକ୍ଷ ସଂଖ୍ୟାରେ ଲୋକ ଆସନ୍ତୁ। ସାଙ୍ଗମାନେ, ଏହା ଥିଲା 5 ଫ୍ୟାକ୍ଟସ୍ ଏବାଉଟ୍ ପୁରୀ ଜଗନ୍ନାଥ ଟେମ୍ପଲ। ଯଦି ଆପଣ ଏହି ଟପିକ୍ର ପାର୍ଟ 2 ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।